ଆଜ୍ଞା, ମୁଁ ହରି ମହାପାତ୍ର ନିମିତ୍ତ ମାତ୍ର। ଯେ ମନୋରଞ୍ଜନ ଦୁନିଆରୁ ମୁଁ ଆସିଛି ଆପଣମାନେ ସମସ୍ତେ ଜାଣିଥିବେ, ଏବଂ ଏ କଥା ଯେଉଁ ଚର୍ଚ୍ଚା ଚାଲିଛି ଆପଣମାନେ ଜାଣିଥିବେ ଯେ ବିଜୁ ଜନତା ଦଳ ବର୍ତ୍ତମାନ ପରିବର୍ତ୍ତନ ହେଇକିରି ତାଙ୍କର ନାଁ ଚେଞ୍ଜ କରିଦେବେ ବିଜୁ ଯାତ୍ରା ଦଳ। ଯାତ୍ରା ଦଳ ଭିତରେ କ'ଣ ହୁଏ? ଖୋଲାଖୋଲି ମନୋରଞ୍ଜନ ହୁଏ, ଲୋକଙ୍କୁ ମନୋରଞ୍ଜନ ଦିଆଯାଏ। ତ ସେଇ ଦଳର ମୁଖିଆ କ'ଣ ମନୋରଞ୍ଜନ କରିପାରିବେ? ଏ ଯେଉଁ ଲୋକମାନେ ଚିଲଉଛନ୍ତି, ବିଜେପି ଲୋକ ଯେଉଁ ଚିଲଉଛନ୍ତି, ତାଙ୍କୁ ବୁଝିବା ଦରକାର। ଆରେ, ରାଜ୍ୟର ମୁଖିଆ ହେଲେ ବୋଲି କ'ଣ ସେ ମନୋରଞ୍ଜନ କରିପାରିବେ କି? ମନୋରଞ୍ଜନ ଆପଣ କହୁଛନ୍ତି ହରିଭାଇ, କି ମନୋରଞ୍ଜନ କଥା କହୁଛନ୍ତି? ରିସେଣ୍ଟଲି ଏବେ ଦେଖିଯିବେ ଆମର ମୁଖିଆ ବର୍ତ୍ତମାନ ଯେମିତି ଆପଣ ଜାଣିଛନ୍ତି ବିମାନ ଯେଉଁ ଦେଉଳରେ ଯାଆନ୍ତି ବସିକିରି ଠାକୁର, ବର୍ତ୍ତମାନ ଏସି ଗାଡ଼ି ଭିତରେ ଗୋଟା ମଝିରେ ବିମାନ ଥୁଆ ହେଇଛି, ତା ଭିତରେ ଯାଉଛନ୍ତି। ଧୂଳିମଳି ଲାଗିବ ନାହିଁ, ଖରାପ ପଡ଼ିବ ନାହିଁ, ହେଲା। ସାଧାରଣ ଲୋକ ସାଙ୍ଗରେ ମିଶିଲେ କାଳେ ଖରାପ ହେଇଯିବ, ହାତ ହେଣ୍ଡସ କଲେ କାଳେ ଖରାପ ହେଇଯିବ, କୁଣ୍ଡେଇଲେ କାଳେ ଧଳା ଶାଢ଼ୀଟା ଖରାପ ହେଇଯିବ। ସେଥିପାଇଁ ମୁଖିଆ ଯାଉଛନ୍ତି ପୁରା ବିମାନ ଭିତରେ, ଏସି ବିମାନ ଭିତରେ। ବିମାନ ଭିତରେ ଟିକେ ମନୋରଞ୍ଜନ କରିବାକୁ ଇଚ୍ଛା ହେଲା। ଆପଣ ଦେଖିଦେବେ ଯେ ଯେତେବେଳେ ଯାତ୍ରା ପାର୍ଟି ବୁଲେ, ସେତେବେଳେ କେମିତି ବୁଲେ, କ'ଣ ପ୍ରଚାର କରେ? ପାର୍ଟି ଯେତେବେଳେ ପଡ଼େ, ଆଇଲାଲୋ ଆଇଲାଲୋ ଆଇଲାଲୋ, ଏମିତି କରିକି ପଚାର ହୁଏ ନା ନାହିଁ? ତ ହଠାତ୍ ବୋଧେ ମୁଖିଆଙ୍କର ମନୋରଞ୍ଜନ କରିବାକୁ ଇଚ୍ଛା ହେଇଛି। ଆପଣମାନେ ତ ଜାଣିଛନ୍ତି ମୁଖିଆଙ୍କର ଗୋଟେ ସବୁଠାରୁ ପ୍ଲସ୍ ପଏଣ୍ଟ ହେଲା ଯେ 19 ବର୍ଷରେ ତ ସେ ଓଡ଼ିଆ ଚିହ୍ନିପାରିଲେନି, ଓଡ଼ିଆ କହିପାରିଲେନି, ଓଡ଼ିଆ ଅକ୍ଷର ଘୃଣା କଲେ। ପଛପଟେ ବସିଥିବା ସହକର୍ମୀମାନେ ତାଙ୍କୁ ପ୍ରମ୍ପ୍ଟିଂ କରି କହନ୍ତି, କାଗଜ ନଥିଲେ ତ ସେ କିଛି କହିପାରିବେନି। ତ ବସ୍ ଭିତରେ କାଗଜ କିଛି ଦରକାର ନାହିଁ, ମାଇକ୍ରୋଫୋନ୍ ଧରେଇଦେଲେ, ଧରେଇଦେଲେ କ'ଣ କହିବେ ମହାରାଜ, ତ କିଛି କହିପାରିବେନି। ପଛପଟୁ ପ୍ରମ୍ପ୍ଟିଂ ହେଲା, ଇଏ ଯେ ପଛପଟୁ ଯାହା ପ୍ରମ୍ପ୍ଟିଂ ହେଲା, ଇଏ ତାଙ୍କର କହିଲେ କ'ଣ କହିଲେ କହିଲେ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ତାପରେ ମାନେ ତାଙ୍କ ଦଳର କୋଉ ଚିହ୍ନ ଖୋଦ ତାଙ୍କୁ ମାଲୁମ ନାହିଁ, ପଛପଟୁ ପ୍ରମ୍ପ୍ଟିଂ କରିବାକୁ ପଡୁଛି ମହାରାଜ କହୁଛନ୍ତି। ତାପରଟା ଯୋଉଟା ଅଲରେଡି ପ୍ରାକ୍ଟିସ ହେଇଯାଇଛି, ମତେ ଲାଗୁଛି ଯୋଉ ଆମର ଇକୋ ହୁଏ ଆଇଲାଲୋ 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 ଆଇଲାଲୋ, ସେଇଟା ବୋଧେ କପି କରିଛନ୍ତି, କାରଣ କପି କରିବାରେ ଓସ୍ତାଦ। ଆପଣମାନେ ଦେଖିଥିଲେ ଆମ ରାଜ୍ୟର ମୁଖିଆ ବିଜେଡି ସରକାର ବିଜେପି କି ପୁରା କପି କରିବାରେ ଓସ୍ତାଦ। ଆପଣମାନେ ଜାଣିଥିବେ ନରେନ୍ଦ୍ର ମୋଦି ପୋଲ ଉଦ୍ଘାଟନ କରିକିରି ପୋଲ ଉପରେ ଫାଷ୍ଟ ହେବା ପାଇଁ ଚାଲିଲେ, କୌଣସି ପ୍ରଧାନମନ୍ତ୍ରୀ ଚାଲିନଥିଲେ ପୋଲ ଉପରେ, ସିଂହମ୍ ଷ୍ଟାଇଲରେ ଚାଲିଲେ। ଆମର ଏଠି ଦେଖିକିରି କପି କ୍ୟାଟ୍ ରାଜ୍ୟର ମୁଖିଆ ପୋଲ ଉଦ୍ଘାଟନ କରି ଚାଲିଲେ, କିନ୍ତୁ ସେ ଷ୍ଟାଇଲଟା ଗୋପାଳିଆ ବାଣ୍ଡ ହେଇଗଲା। ସାଧାରଣ ଲୋକଙ୍କ ସାଙ୍ଗରେ ଭାରତବର୍ଷରେ ପ୍ରଥମ ପ୍ରଧାନମନ୍ତ୍ରୀ ପ୍ରୋଟୋକଲ୍ ଥିଲା ବେଳେ ବି ସାଧାରଣ ଲୋକଙ୍କ ସାଙ୍ଗରେ ମିଶିକିରି ହ୍ୟାଣ୍ଡସପ୍ କରିଛନ୍ତି, ସାଧାରଣ ଲୋକଙ୍କୁ କୁଣ୍ଡେଇଛନ୍ତି, ତାଙ୍କୁ ବି କପି କଲେ ମହାରାଜ। ଆମର ଏଠିକାରେ ରାସ୍ତାରେ ଯାଉ ଯାଉ ଆମ୍ବବାଲାକୁ କହିଲେ, ଆପଣମାନେ ଆମ୍ବ କ'ଣ ଭଲ ଅଛନ୍ତି? ଆମ୍ବକୁ ଆପଣ ଆଜ୍ଞା ଦେଇକି ସମ୍ବୋଧନ କଲେ, ଯିଏ ବିକୁଛି ତାକୁ କହିଲେ ତୁ କେମିତି ଅଛ। ଇଏ ହେଉଛି ଆମର ମୁଖିଆଙ୍କର କାର୍ଯ୍ୟକଳାପ। ତ କପି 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 ଭିତରେ ମୁଁ ଭାବୁଛି ହଠାତ୍ ବୋଧେ ମନେ ପଡ଼ିଗଲା ଯେ ଯାତ୍ରାବାଲା କେମିତି ଆନାଉନ୍ସ କରେ, ଯେଉଁ ଯେତେବେଳେ ଯାତ୍ରା ପାର୍ଟି ପଡ଼ିଥାଏ ଯେତେବେଳେ ଆନାଉନ୍ସ କରେ, ବୋଧେ ସେମିତି ଆନାଉନ୍ସ କରିକି ନମସ୍କାର ଧନ୍ୟବାଦ ଏମିତି ପ୍ରକାର କଲେ। ଏବଂ ତାଠୁ ଆହୁରି ଗୋଟେ ବିରାଟ ବଡ଼ କଥା ଆସିଲା, ଏଇ ଯେଉଁ ମନୋରଞ୍ଜନଟା ଟିକେ ଡବଲ ଡୋଜ୍ ଟ୍ରିପଲ୍ ଡୋଜ୍ ହେଇଗଲା। ଯେତେବେଳେ ମହାରାଜ ଯାଉଛନ୍ତି ତା ଭିତରେ, ତ ଏତେ ବାଟ ଅତିକ୍ରମ କରିକିରି ଯିବେ, ଏ ବୟସରେ ତାଙ୍କୁ ବିଜେଡ଼ି ଲୋକ ଯେଉଁ ଖଟଉଛନ୍ତି ଆଣିକିରି, ତ କିଛି ତ ମନୋରଞ୍ଜନ କରିବା ଦରକାର। ଗାଡ଼ି ଭିତରେ କ'ଣ କରିବେ? ଚଣା ଖାଇବେ ଆଉ କ'ଣ, କାହା ସାଙ୍ଗରେ ଗପିବେ? ସେ ତ ଓଡ଼ିଆରେ କଥା ହେଇପାରନ୍ତିନି, ପଛପଟେ ଯେଉଁ ସହକର୍ମୀ ତ ଖୋଦ ଓଡ଼ିଆ। ତେଣୁ ତା ଭିତରେ କ'ଣ ହେଇଛି, ମହାରାଜଙ୍କ ଉପରେ ଟିକେ ଏକ୍ସଟ୍ରା ମନୋରଞ୍ଜନ କରିବାକୁ ଇଚ୍ଛା ହେଇଛି, ଟିକେ ଚକ୍ଷଡ଼ି ଧୂଆଁ ନେବାକୁ ଇଚ୍ଛା ହେଇଛି। କଳା ହର୍ଲିସ୍ ତ ସେ ଆପଣମାନେ ଜାଣିଛନ୍ତି ରେଗୁଲାର ନିଅନ୍ତି, ତ ତା ଭିତରେ ହଠାତ୍ ଯେତେବେଳେ ଇଏ କାର୍ଯ୍ୟକ୍ରମ ଭିତରେ ଯେତେବେଳେ ଚକ୍ଷଡ଼ି ଧୂଆଁ ଚାଲିଛି, ସେତେବେଳେ କେଉଁ ବାଡ଼ିପଡ଼ା ବାହାରୁ ଥାଇକିରି ସୁଟିଂ କରିଦେଇଛି ଆଜ୍ଞା, ଛାଡ଼ି ଦେଇଛି ବାହାରୁ। କ'ଣ କରିବା, ଟିକେ ସଜାଗ ହେବା ଦରକାର। ସିଏ କେମିତି ସଜାଗ ହେବେ, ସିଏ ତ ତାଙ୍କ ଧୁନରେ ରହିଲେ ଆଜ୍ଞା। ମନେ ପଡ଼ୁଛି ରୋମ ନଗରୀ ଯେତେବେଳେ ଜଳୁଥିଲା, ସେତେବେଳେ ସମ୍ରାଟ ନୀର ବଂଶୀ ବଜାଉଥିଲେ ତୁତୁ ତୁତୁ ତୁତୁ, ଦେଶବାସୀ ଯାଉ 19 ବର୍ଷରେ ଦାଦନ ଖଟିଯାଉ, 20 ବର୍ଷରେ ଟୋକା ପଳେଇ ଯାଉ, 19 ବର୍ଷରେ ଡେଲି ପ୍ରତ୍ୟେକ ପଞ୍ଚାୟତରେ ନାରୀ ଦୁଷ୍କର୍ମ ହଉ, 19 ବର୍ଷରେ କୃଷକ ଆତ୍ମହତ୍ୟା କରୁ, ଯାହା ବି ହଉ ସମ୍ରାଟ କିନ୍ତୁ ସେମିତି ଆମ ସମ୍ରାଟ ଗୋଟେ ଚକ୍ଷଡ଼ି ଧୂଆ ନେଇଗଲେ, କା ବାବାର କ'ଣ ଗଲା? ହେଉଛି ବିଜୟ ବାଲା ଚିଲଉଛନ୍ତି। ବିଜୟ ବାଲା ମୁଁ କହିଦେଉଛି ଟିକେ ମନୋରଞ୍ଜନ କରିବାକୁ ଛାଡ଼, କାରଣ ସେ ଜାଣିଛନ୍ତି ଯେ ଏଇ 19 ବର୍ଷ ହେଉଛି ତାଙ୍କର ଲାଷ୍ଟ ମନୋରଞ୍ଜନ, ଆଉ ମନୋରଞ୍ଜନ କରିପାରିବେ ନାହିଁ।
19 ବର୍ଷରେ ତାହେଲେ ଆଜ୍ଞା ଲୋକଙ୍କ ପାଖକୁ ଗଲେନି, ଲୋକଙ୍କ ସାଙ୍ଗରେ ମିଶିଲେନି, ହୁଏତ ଭୁବନେଶ୍ୱରରେ ତାଙ୍କୁ ଜାଣିନାହାନ୍ତି ସେ କେଉଁଠି କ'ଣ ରହନ୍ତି, ବାହାର ଏରିଆ କଥା ଛାଡ଼ ଓଡ଼ିଶାରେ। ତେଣୁ ଟିକେ ମନୋରଞ୍ଜନ କରିବାକୁ ଦିଅ, କାହିଁକି ସେଠି ଭିତରେ ବସେଇକି ତାଙ୍କୁ କଷ୍ଟ ଦେଉଛ ବାବା। ବିଜେଡ଼ି କର୍ମୀମାନେ ଟିକେ ମନୋରଞ୍ଜନ କରନ୍ତୁ, ମନୋରଞ୍ଜନ କରି କରିକି ସେଇ ଏସି ଗାଡ଼ିରେ ସେ ଯେଉଁଠୁ ଆସିଥିଲେ ତାଙ୍କୁ ସେଇଠି ଦିଲ୍ଲୀ ଫେରେଇ ଦିଅ, ବାସ ଆଉ କିଛି। ତେଣୁ ବନ୍ଧୁଗଣ, ହରି ଭାଇ ଆପଣ ସମସ୍ତଙ୍କୁ କହୁଛନ୍ତି, 19 ବର୍ଷରେ ଆଜ୍ଞା ବହୁତ ହେଇଗଲା, ବହୁତ। ଏ ରାଜ୍ୟ ସରକାର ବଦଳିବା ଦରକାର ଭାଇ, ଫିର୍ ଏକବାର ମୋଦି ସରକାର।